ଦେଖନ୍ତୁ ବାପ କର୍ମରେ ପୁଅ ଲଣ୍ଡା ନହେଲା ଯେମିତି କେମିତି ସେମାନଙ୍କର ସ୍ତ୍ରୀ କିଏ ବାବୁସାନଙ୍କର ସ୍ତ୍ରୀ ତୃପ୍ତି ରାଗିଯାଇ ପଳେଇ ଯାଉଛନ୍ତି ଏବଂ ରାନୀ ପଣ୍ଡା ବି ରାଗିଯାଇ ପଳେଇ ଯାଉଛନ୍ତି। ସେମାନଙ୍କୁ କେତେ ବୁଝାଉଛନ୍ତି ଖାଇକି ଯାଅ ସେମାନେ କିନ୍ତୁ ଖାଉନାହାନ୍ତି ପଳେଇ ଯାଉଛନ୍ତି। ସେମାନେ କହୁଛନ୍ତି ଯେ ରାନୀ ପଣ୍ଡା କହୁଛି ସେ କାହିଁକି ଲଣ୍ଡା ନହେଲେ ବାପା କର୍ମରେ କାହିଁକି ଲଣ୍ଡା ନହେଲେ କାହିଁକି ନା ସେ ବାପ ମାର ଗୋଟିଏ ପୁଅ ବାପା କର୍ମରେ କାହିଁକି ନଣ୍ଡା ନହେଲେ ସେ କ'ଣ ନିଜର ସୌନ୍ଦର୍ଯ୍ୟ ପାଇଁ ଫିଲ୍ମ ପାଇଁ ବାପ କର୍ମରେ ନଣ୍ଡା ହେଲେନି? ମୁଁ ଆଜ୍ଞା କହୁନି ସମସ୍ତେ ସାରା ଓଡ଼ିଶାବାସୀ ନିନ୍ଦା କରୁଛନ୍ତି ବାବୁସାନଙ୍କୁ ଘୃଣା କରୁଛନ୍ତି ବାବୁସାନଙ୍କୁ ଯେ କୋଟି କୋଟି ସେମାନଙ୍କର ଫ୍ୟାନ୍ ମାନେ ବି ଘୃଣା କରୁଛନ୍ତି ଯାହାକି ବାପା କର୍ମରେ କାହିଁକି ନଣ୍ଡା ହେଲେନି। ଆଉ ଏମିତି ବ୍ରାହ୍ମଣ ମାନେ କେମିତି ସେଠିକି ଆସିଲେ ଭୋଜି ଖାଇବା ପାଇଁ? କିଏ ବାବୁସାନ ଶୁଦ୍ଧିକ୍ରିୟା ହେଇନାହାନ୍ତି, ସେ ବର୍ତ୍ତମାନ ଅଶୁଚ୍ଛ ଅଛନ୍ତି, ସ୍ୱଚ୍ଛ ନାହାନ୍ତି। ବ୍ରାହ୍ମଣମାନେ କେମିତି ସେମାନଙ୍କ ହାତରୁ ଅନ୍ନ ଗ୍ରହଣ କରିପାରିଲେ? ଦେଖନ୍ତୁ ଆଜ୍ଞା ଇଏ ଲୋଭୀ ବ୍ରାହ୍ମଣମାନେ ଗାମୁଛା ଖଣ୍ଡ ଖଣ୍ଡ ପାଇଁ ଟଙ୍କା 200 ଟଙ୍କା ପାଇଁ କେମିତି ଲୋଭରେ ପଳେଇ ଆସିଛନ୍ତି। ଅଶୁଚ୍ଛ ଯିଏ ସ୍ୱଚ୍ଛ ହେଇନାହିଁ, ଯିଏ ଶୁଦ୍ଧିକ୍ରିୟା ହେଇନି ବାପ କର୍ମରେ, ଯିଏ ଲଣ୍ଡା ହେଇନାହିଁ ସେମାନଙ୍କ ହାତରୁ ଅନ୍ନ ଗ୍ରହଣ କରୁଛନ୍ତି। ଦେଖନ୍ତୁ ଆଜ୍ଞା ସେମାନଙ୍କୁ ବି କିଏ ବାବୁସାନଙ୍କୁ କେମିତି ସେମାନେ ଆଶୀର୍ବାଦ ଦେଇପାରୁଛନ୍ତି। ଆପଣମାନେ ନିଜେ ଚିନ୍ତା କରନ୍ତୁ ଯଦି ଫିଲ୍ମରେ ଲଣ୍ଡା ହେବାକୁ ପଡ଼ିଥାନ୍ତା ଏମାନେ ଲଣ୍ଡା ହେଇପାରିଥାନ୍ତେ, ସେତେବେଳେ ଲଣ୍ଡା ହେଇଯିବେ କାହିଁକିନା ଏମାନଙ୍କୁ ଟଙ୍କା ମିଳୁଛି ନା, ଏଥିରେ କୌଣସି ଟଙ୍କା ମିଳୁନି। ବାପ କର୍ମରେ ନିହାତି ଗୋଟେ ବୋଲି ପୁଅ ଲଣ୍ଡା ହେବା ନିହାତି ଜରୁରୀ। ଆମର ଓଡ଼ିଶାରେ ଏଟା ପରମ୍ପରା ଆଜ୍ଞା, ଏଟା ନୀତି ନିୟମ ଆଜ୍ଞା। ଯିଏ ବାପା କର୍ମରେ ଶୁଦ୍ଧିକ୍ରିୟା ଲଣ୍ଡା ନ ହେଇଛି ଶୁଦ୍ଧିକ୍ରିୟା ନ ହେଇଛି ସେମାନଙ୍କୁ ଜୀବନ ସାରା ପାଇଁ ଅଶୁଚ୍ଛ ମନ କରାଯାଏ। ବର୍ତ୍ତମାନ ଇଏ ସ୍ୱଚ୍ଛ ନାହିଁ, କେମିତି ଅଶୁଚ୍ଛ ହେଇ ବ୍ରାହ୍ମଣମାନେ କେମିତି ସେମାନଙ୍କ ହାତରୁ ଅନ୍ନ ଗ୍ରହଣ କରିପାରିଲେ? ଆପଣ ନିଜେ କୁହନ୍ତୁ। ସେମାନଙ୍କ ସ୍ତ୍ରୀ ସେଥିପାଇଁ ରାଗିଯାଇ ଘର ଛାଡ଼ି ଚାଲି ଯାଇଛନ୍ତି ଆଜ୍ଞା। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି।